ଗଜେନ୍ଦ୍ରର ପ୍ରାର୍ଥନା। ତ୍ରିକୁଟ ପର୍ବତର ଚିତ୍ତାକର୍ଷକ ଜଙ୍ଗଲରେ ଗଜେନ୍ଦ୍ର ନାମକ ଏକ ହାତୀ ବାସ କରୁଥିଲା, ଯିଏ ହାତୀମାନଙ୍କର ରାଜା ଥିଲା। ଗୋଟିଏ ଦିନ ଗଜେନ୍ଦ୍ର ଦେବତା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଦ୍ମଫୁଲ ସମର୍ପଣ କରିବ ବୋଲି ଭାବିଲା। ତେଣୁ ସେ ନିକଟରେ ଥିବା ଏକ ହ୍ରଦକୁ ଗଲା। ଅପ୍ରତ୍ୟାଶିତ ଭାବରେ ହ୍ରଦରୁ ଏକ ଲୁକ୍କାୟିତ କୁମ୍ଭୀର ବାହାରିଲା, ଯାହା ଗଜେନ୍ଦ୍ରଙ୍କ ଗୋଡ଼କୁ ସାଂଘାତିକ ଭାବେ ଧରିଥିଲା। ମୁକ୍ତ ହେବା ପାଇଁ ବୀରତ୍ୱର ସହ ପ୍ରୟାସ କରି ଏବଂ ହାତୀ ସାଥୀଙ୍କୁ ମୁକ୍ତ କରିବା ପାଇଁ ନିବେଦନ ସତ୍ତ୍ୱେ ହତାଶ ଗଜେନ୍ଦ୍ର କୁମ୍ଭୀରର କବଳରେ ଫସି ରହିଥିବାର ଦେଖାଯାଏ। ନିଜ ଜୀବନକୁ ବଞ୍ଚାଇବାକୁ ଗଜେନ୍ଦ୍ର ଏକ ପଦ୍ମ ଧରି ନମ୍ର ଭାବରେ ଶୁଣ୍ଢ ଉଠାଇ ବିଷ୍ଣୁଙ୍କୁ ଡାକିଲେ। ଗଜେନ୍ଦ୍ରଙ୍କ ଆନ୍ତରିକ ପ୍ରାର୍ଥନାକୁ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରି ଭଗବାନ ବିଷ୍ଣୁ ତାଙ୍କ ବାହନ ଉପରେ ବସି ଶୀଘ୍ର ଘଟଣାସ୍ଥଳକୁ ଆସିଲେ। ଈଶ୍ୱରଙ୍କ ଆଭିମୁଖ୍ୟ ଦେଖି ଗଜେନ୍ଦ୍ର ତୀବ୍ର ଭକ୍ତିର ଇଙ୍ଗିତରେ ନିଜ ଶୁଣ୍ଢରେ ଏକ ପଦ୍ମ ଉଠାଇଲେ। ହୃଦୟରୁ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ସହିତ କୁମ୍ଭୀରର ମୁଣ୍ଡ କାଟିଦେଲେ ଏବଂ ଗଜେନ୍ଦ୍ରକୁ ସାଂଘାତିକ ବିପଦରୁ ମୁକ୍ତ କଲେ।